ଉଠରେ ଭାରତ ବାସି ଉଠ, ମନେ ପଡୁନି କି ସେଦିନର ସ୍ମୃତି, ମନେ ପକାଅ ଅତୀତ। ଭାରତ ମାତାର ପଣ ରଖି ବୀର ରକତ ଓଜାଳି ଥିଲେ, ସ୍ୱାଧୀନ ଭାରତ ପାଇଁ କେତେ ବୀର ପ୍ରାଣ ବଳିଦାନ ଦେଲେ। ମନେ ପକାଅରେ ସେ ବୀର ପୁରୁଷ, ସ୍ୱାଧୀନତା ପାଇଁ ସାରିଛି ଆୟୁଷ। ମନେ ପକାଅ ତା ସ୍ମୃତି, ମନେ ପଡ଼ିଗଲେ ସେ ଅଭୁଲା ସ୍ମୃତି। ସହିପାରେ ନା ଏ ଛାତି, ସହିପାରେ ନା ଏ ଛାତି। ଆଜି ମନେ ପକାଉଛି, ଆଜି ମନେ ପକାଉଛି ମୋ ମା ଭାରତୀ। ଢାଳୁଛି ଶ୍ରାବଣ ଧାର, ଏ ଶ୍ରାବଣ ଧାର ନୁହେଁରେ ବରଷା। ଭାରତ ମା ଆଖି ନୀର, ଭାରତ ମା ଆଖି ନୀର। 12 ବରଷର ବାଜିଆ ରାଉତ ନିର୍ଭୟରେ କହେ, ଛାଡ଼ ମୋ ଭାରତ, ନୁହେଁ ମୁଁ ଗୋଲାମ, କରିବି ତ କାମ। ବନ୍ଧୁକ ମନରେ ଯାଉ ଏ ଜୀବନ, ମାନିବିନି ତୋର କଥା। ମୋର ପ୍ରାଣ ବଳି ନ ଯିବ ଅନ୍ୟଥା, ଜାଗିବେ ମୋ ଜାତି, ଜାଗିବ ଜନତା। ମୋ ମାଟି ପାଇଁ ଲଢ଼ିବେରେ ଦିନେ, ଉଡ଼ିବ ଆକାଶେ ତ୍ରିରଙ୍ଗା ପତାକା। ପ୍ରଜା ମେଳିରୁ ମୁଁ ଆସିଛି ଆଦେଶ, ନାଁରେ ଯିବନି ଇଂରେଜ ଶାସକ। ନଇଆର ପଟେ ବାଣୀ କରି ଟାଣ, ଉଡ଼ିଗଲା କ୍ଷଣେ ବାଜିଆର ପ୍ରାଣ। ତାର ବଳିଦାନେ ଜାଗିଲେ ଜନତା, ପରାଧୀନ ନୁହେଁ ଚାହୁଁ ସ୍ୱାଧୀନତା। ନଇଆର ପଟୁ ଶୁଭିଲା ନିନାଦ, ତୁମେ ମାର ଯେତେ ବେତ ମାରିବ। ଜୀବନକୁ ଆମେ ପାଣି ଛଡ଼ାଇଛୁ, ତୁମେ କି ଆମକୁ ପାରିବ, ତୁମେ କି ଆମକୁ ପାରିବ। ଜୟ